ଆଜ୍ଞା ପ୍ରସଙ୍ଗ ହେଲା, ଗୋଟେ ହେଲା ଧର୍ମେନ୍ଦ୍ର ସାହୁ ଯେଉଁ ଆତ୍ମହତ୍ୟା କଲା ତାର ପ୍ରକୃତ ତଥ୍ୟ ସାମ୍ନାକୁ ଆସୁ। ଦ୍ୱିତୀୟ କଥା ହେଲା, ଇଏ ଗୋଟେ ସ୍ୱାଭିମାନୀ ଜିଲ୍ଲା ଢେଙ୍କାନାଳ, ଗୋଟେ ସଂସ୍କୃତି ସମ୍ପନ୍ନ ଜିଲ୍ଲା ଢେଙ୍କାନାଳ, ଗୋଟେ ପବିତ୍ର ମାଟିର ଜିଲ୍ଲା ଢେଙ୍କାନାଳ, ଯେଉଁଠି ପ୍ରଭୁ ଚନ୍ଦ୍ରଶେଖର ଅଛନ୍ତି, ଯେଉଁଠି ମହିମା ଧର୍ମର ପ୍ରଚାର ହେଉଛି, ଯେଉଁଠି ବୀର ବାଜିରାଉତର ଜନ୍ମ, ଯେଉଁଠି ବ୍ରଜନାଥ ବଡ଼ଜେନା ଭଳି ମହାପୁରୁଷଙ୍କର ଜନ୍ମ। ସେ ମାଟିକୁ ଅପବିତ୍ର, କଳୁଷିତ ଏବଂ ଦୂଷିତ କରିଛନ୍ତି ଆମର ବିଧାୟକମାନେ। ଢେଙ୍କାନାଳର ଜଣେ ବିଧାୟକ ଯାହାର ପ୍ରତାପ ନଗରୀ ପାଖରେ ତାଙ୍କ ପୁତୁରାଙ୍କର ଶୋରୁମ୍ ଅଛି, ସେଇଥିରୁ 15 ଲକ୍ଷ ଟଙ୍କା ଅର୍ଚ୍ଚନା ନାୟକର ଏକାଉଣ୍ଟକୁ ଟ୍ରାନ୍ସଫର୍ ହୋଇଛି ଏବଂ ଫର୍ଚ୍ୟୁନର ଗୋଟେ ଗାଡ଼ି ଦିଆଯାଇଛି। ତାଳଚେରର ବିଧାୟକଙ୍କ ନାଁ ମଧ୍ୟ ଉଠୁଛି। ଏ ସବୁ ଘଟଣା ଆମ ଢେଙ୍କାନାଳ ଅବିଭାଜିତ ଢେଙ୍କାନାଳକୁ ଅପମାନିତ ନିନ୍ଦିତ କରିଛି। ଆମେ ଏଭଳି ଏକ ଅପମାନ ନିନ୍ଦିତ କରିଥିବା ଲୋକମାନଙ୍କୁ ଆହ୍ୱାନ ମାନେ କରୁଛୁ, ଯଦି ଇସ୍ତଫା ଦେଉଛ ଦିଅ, ନହେଲେ ତୁମକୁ ଢେଙ୍କାନାଳବାସୀ ତୁମକୁ ଗଳା ଧକ୍କା ଦେଇକରି ବିଦାୟ କରିବେ। ତାର ଅର୍ଥ ହେଉଛି ଦୁଇଟା ବିଷୟ, ଗୋଟେ ହେଉଛି ଧର୍ମେନ୍ଦ୍ର ସାହୁଙ୍କୁ ଯେଉଁ ପ୍ରକାର ଭାବରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଗଲା, ମନ୍ତ୍ରୀ ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ ସେଥିରେ ସମ୍ପୃକ୍ତ ଅଛନ୍ତି, ସେ କେସ୍ଟାକୁ ଚାପି ଦିଆଯାଉଛି ଏବଂ ତାକୁ କୌଣସି ପ୍ରକାର ମାନେ ଦଣ୍ଡ ଦିଆଯିବା ଭଳିଆ ଲାଗୁନାହିଁ। ସବୁ କେସ୍ ଚାପି ଦେଲା ଭଳିଆ ସେ କେସ୍କୁ ଚାପି ଦିଆଯାଉଛି, ତାକୁ ମଧ୍ୟ ମାନେ ଇନକ୍ୱାରି କରାଯାଉ ଏବଂ ସମ୍ପୃକ୍ତ ଆଉ ମନ୍ତ୍ରୀଙ୍କୁ ଦଣ୍ଡ ଦିଆଯାଉ, ଇଏ ଗୋଟେ। ଆଉ ଗୋଟେ ହେଉଛି ଅର୍ଚ୍ଚନା ନାଗ, ଯିଏକି ଗୋଟେ ବ୍ୟଭିଚାର କରିଛନ୍ତି, କାଳଙ୍କାରୀ କାମ କରିଛନ୍ତି, ଗୋଟେ ରାଣୀ ମହୁମାଛି ସାଜି ଆଜି 50ରୁ ଉର୍ଦ୍ଧ୍ୱ ବିଧାୟକ ସେଥିରେ ସମ୍ପୃକ୍ତ ଅଛନ୍ତି, ଏମଏଲଏ ସମ୍ପୃକ୍ତ, ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି। ଏଇଟା ଗୋଟେ ନିରପେକ୍ଷ ସଂସ୍ଥା CBIକୁ ଦିଆଯାଉ, ଇନକ୍ୱାରି କରାଯାଉ ଏବଂ ଯେଉଁ ଯେଉଁମାନେ ବ୍ୟଭିଚାରରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଢେଙ୍କାନାଳର ବି ଜଣେ ବିଧାୟକଙ୍କ ନାଁ ଉଠୁଛି, ତାଳଚେରର ବି ଜଣେ ବିଧାୟକଙ୍କ ନାଁ ଉଠୁଛି ଏବଂ ଏବେ ଏଇ କଥାଟା ଯଦି ଇନକ୍ୱାରି ଠିକ୍ ଭାବରେ ହେବ, ତଦନ୍ତ ଠିକ୍ ଭାବରେ ହେବ, ସେମାନେ ଆଗାମୀ ଦିନରେ ନିଶ୍ଚୟ ଦୋଷୀ ସାବ୍ୟସ୍ତ ହେବେ। କିନ୍ତୁ ସେମାନଙ୍କର ରେକର୍ଡ଼ ଯାହା ଅଛି, ଏ ଯେଉଁ ଦୁଇ ବିଧାୟକ ଢେଙ୍କାନାଳର ଆଉ ତାଳଚେରର, ଅନ୍ୟାନ୍ୟ ପ୍ରସଙ୍ଗରେ ସେମାନଙ୍କ ରେକର୍ଡ଼ ଯାହା ଅଛି, ଏଇଟା ସ୍ପଷ୍ଟ ଅନୁଭବ ହେଉଛି ଯେ ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଆଉ ବେଶୀ ଦିନ ସେମାନେ ତାଙ୍କର ଖେଳ ଆଉ ଚାଲିବନି, ଆପଣଙ୍କର ନିଶ୍ଚିତ ଭାବରେ ବିନାଶ କାଳେ ବିପରୀତ ବୁଦ୍ଧି ଭଳି ବା ଏଇ ଯେଉଁ ପ୍ରକାରର ସେ ମାନେ ପାପ ଭାଣ୍ଡ, ପାପର ମାଠିଆ ସମ୍ପୂର୍ଣ୍ଣ ପୂରିଯିବାକୁ ବସିଲାଣି, ତେଣୁ ସେମାନେ ନିଶ୍ଚିତ ରୂପେ ମାନେ ଦୋଷୀ ସାବ୍ୟସ୍ତ ହେବେ, ନଚେତ୍ ଜନସାଧାରଣ ବି ତାଙ୍କୁ ଅଳ୍ପ ଦିନ ଭିତରେ ଦୋଷୀ ସାବ୍ୟସ୍ତ କରିଦେବେ।